नमस्कार बंधु, आपणंकु स्वागत। सांग माने आपण आपणंक जीवन रे जदि किछि भल भल कथा सिखिबाकु चाहुछंती, जदि किछि भल कथा जानिबाकु चाहुछंती, चैनल को सब्सक्राइब करि दियंतु। आजि आपण जेउ कहानी सुनुछंती जीवन रे अनेक किछि शिक्षा देला भली कहानी। ए कहानी को गोटे थर सुनिले ए कहानी रे थिबा कथा को काम रे लगाइले ना जीवन रे केबे हारिबे, ना जीवन रे केबे कहा सामना रे मुंड नोइबाकु पड़िबो, ना जीवन रे आपण केबे दुख पाइबे। ये एक कपोतर कहानी। कपोत कहिथिबा सातोटी कथा किछि एमिती थिला। कपोत कहिला जेउ मनुष्य तार जीवन रे सुख शांति पाइबाकु चाहुछंती, सबुबेले खुशी रे बंचिबाकु चाहुछंती, से मनुष्य तांको जीवन रे ए सातोटी कथा को सबुबेले मने रखंतु आउ निज संतान मानंकु मध्य सिकांतु। एमिती सातोटी अमूल्य कथा कपोत कहिथिला, जेउ कथा को कि साधु महाराज ताकु कहिथिले। कपोत कहुछि जेउ मनुष्य ए सातोटी कथा को तार जीवन रे से सबुबेले मने रखिबो, तार जीवन रे केबे कोनोसी प्रकार रो संकट आसी पारिबोनी, आउ से मनुष्य ता जीवन रे केबे भी धोका खाइबोनी। ए सातोटी कथा मु आपनकु ए कहानी माध्यम रे कहिबि, किंतु कहानी को कहिबा पूर्वरु आपनकु एक रिक्वेस्ट, भिडियोटी को संपूर्ण देखंतु। जदि भिडियोटी को आपण अधा देखुछंती आपण किछि जानि पारिबेनी बा बुझि पारिबे नाही। चलंतु सुनिबा कहानी। एक जंगल रे गोटे कपोत रहुथिला, तार दुईटी छुआ थिले, आउ तार पत्नी सहित से जंगल रे आनंद मन रे रहुथिला। किंतु तार पत्नी सरल स्वभाव रे थिला, अत्यंत साधा सीधा भोली भाली थिला। तार पेट रे केबे केउ कथा रुहे नाही, जहाँ भी किछि शुणुथुला पड़िसा घर रे बा सांगसाथी समस्त को कही देउथुला। तार जेते सांगसाथी थिले, तार जेते सब पड़ोसी थिले, समस्त को जणा थिला कपोती अति सरल, तार पेटरे किछि भी कथा रुहे नाही। एई कथा को नै कपोत सबुबेले चिंता रे रहुथुला। कपोत जेउ जंगल को जाई खाद्य संग्रह करी तार स्त्री पिला को देउथुला, से जंगल रे अन्य पक्षी माने मध्य रहुथिले। तांको पाखरे तांकर मित्र काउ रहुथिला। काउ से कपोतर पड़ोसी मित्र थिला। सबुबेले कपोत को पचारुथिला, कपोत भाई केवाड़े जाउछ, भल भल खाद्य संग्रह करी ने आसुछ, आउ तुम पिला छुआ को भल भल खाद्य खुआउछ, एमिति कौन करुछ, कुआड़े जाउछ, मोते टिके कुहंतनी। हेले कपोत काउ को केबे किछि कहुनथुला। हेले कपोत एई कथा तार पत्नी आगरे कहि देउथुला कि एई उपाय रे मु खाद्य संग्रह करुछि, आउ एई जंगल को जाउछि। आउ कपोत सेई कथा को अन्य कहा आगरे कहुनथुला। किंतु कपोतर घरवाली जे कि अत्यंत सरल ओ साधा सीधा, तार पेट रे केबे कोनोसी कथा रुहे नाही। काउ कपोत ठारु कोनोसी कथा न जानि पारिबारु कपोती को पचारिला, तुमर पति कुआडे जाउछंती कि, आउ केमिति खाद्य संग्रह करि आणुछंती, मोते टिके कुहंतनी। किंतु कपोत ता स्त्री को सबुबेले बुझौ थाए कि तुमे काहा को किछि कुहो नाही, तुमे समस्तंकु सबु किछि कहि देउछ, एमिति तुमे समस्तंकु सबु किछि जदि कहि देबो, एमिति एक दिन आसिबो कि आमे खाइबा को पाइबानी, खाद्य मिलिबा बड़ कष्टकर होइजिबो। किंतु सेई कपोतर पत्नी अति सरल थिला, आउ सबु किछि भूली जाउथुला मध्य। किंतु किछि समय परे कपोत कहिथिबा सबु कथा को कपोती भूली गला। एई कथा को नै कपोत सबुबेले चिंता रे रहुथिला, काहिंकि ना कपोत बहुत परिश्रम करी खाद्य जुगाड़ करी आणुथिला, प्रत्येक दिन नुआ नुआ जागा खोजिबा पई चेष्टा करुथिला, आउ नुआ जागा खोजिकि भोजन संधान करुथिला, आउ संध्या बेल को फेरी आसी स्त्री को सबु कथा कहुथिला। आउ ता पर दिन कपोतर स्त्री काउ को कहि देउथुला। काउ कपोती को पचारिला, मु दिन सारा बुली बुली खाद्य संधान करी पारु नाही, तुमर स्वामी एमिति कौन करुछंती जे से जाउछंती आउ खाद्य नै आसुछंती। काउर एही कथा को सुनी कपोती कपोत ठारु सुनिथिबा सबु कथा काउ आगरे कहि देले, काहेकि ना कपोत प्रतिदिन जाए आउ एक नुआ जागारु खाद्य नै चली आसे। आसु आसु कपोती पचारे आजि कुआडे जाइथिलो कि, आउ कोठु भोजन नै आसिलो। कपोत से नुआ जगाटीर संधान कपोती को कहिदिए, आउ कपोती काउ को मध्य कहिदिए।
ଆଉ କାଉ ପରଦିନ ସେଇ ଜାଗାକୁ ଚାଲିଯାଏ, ସେଇ ଜାଗାକୁ ମଧ୍ୟ କବ୍ଜା କରିନିଏ, ଆଉ କପୋତକୁ ମଧ୍ୟ ସେଇ ଆଖପାଖରେ ରହିବା ପାଇଁ ଦିଏନି। ଏହି କଥାକୁ ନେଇ କପୋତ ବହୁତ ଦୁଃଖରେ ରହୁଥିଲା, କାହିଁକିନା କପୋତ ଯେଉଁ ଜାଗାକୁ ପରିଶ୍ରମ କରି ଖୋଜୁଥିଲା, କାଉ ଯାଇ ସେ ଜାଗାକୁ କବ୍ଜା କରି ନେଉଥିଲା। ଆଉ କପୋତ ବାରମ୍ବାର ନିଜ ପତ୍ନୀଙ୍କୁ ବୁଝାଉଥିଲା କି ତୁମ ପେଟରେ କିଛି ବି ରହୁନାହିଁ, ତୁମକୁ କିଛି କହିବାଟା ବେକାର, ତୁମକୁ ଯାହା କହୁଛି ତୁମେ ଅନ୍ୟ ପକ୍ଷୀକୁ କହିଦେଉଛ, ଆଉ ଅନ୍ୟ ପକ୍ଷୀମାନେ ଯାଇ ସେ ଜାଗାକୁ କବ୍ଜା କରି ନେଉଛନ୍ତି, ଯେଉଁ ଜାଗାକୁ କି ମୁଁ ଅନେକ ପରିଶ୍ରମ କରି ଖୋଜିକି ସନ୍ଧାନ କରୁଛି। କପୋତ ବହୁତ ଚିନ୍ତିତ ହେବାକୁ ଲାଗିଲା, କାହିଁକିନା କପୋତକୁ ତା'ର ପିଲାମାନଙ୍କୁ ଓ ତା'ର ପତ୍ନୀଙ୍କୁ ଖାଦ୍ୟ ଦେଇ ପୋଷିବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଲା, କାହିଁକିନା ସେ ଯେଉଁ ଜାଗାର ସନ୍ଧାନ କରୁଥିଲା କାଉ ସେ ଜାଗାକୁ କବ୍ଜା କରି ନେଉଥିଲା, ଆଉ କପୋତକୁ ମଧ୍ୟ ସେ ଜାଗାର ଆଖପାଖରେ ମାଡ଼ିବା ପାଇଁ ଦେଉନଥିଲା। ତାପରେ କପୋତକୁ ନିଜ ପିଲା ଓ ପତ୍ନୀଙ୍କୁ ଖାଦ୍ୟ ଯୋଗାଡ଼ କରି ଦେବା ପାଇଁ ବଡ଼ ସଙ୍କଟ ଉତ୍ପନ୍ନ ହୋଇଗଲା। କପୋତ ଯାହା ସବୁ ଭୋଜନ ଏକାଠି କରି ରଖିଥିଲା ଧୀରେ ଧୀରେ ସବୁ ସରିବାକୁ ଲାଗିଲା। କପୋତ ଦିନସାରା ବୁଲୁଥିଲେ ମଧ୍ୟ କପୋତକୁ ଖାଦ୍ୟ ମିଳିବା ବଡ଼ କଷ୍ଟକର ହୋଇଗଲା। ଏସବୁ କପୋତର ପତ୍ନୀ ଯୋଗୁଁ ହେଉଥିଲା, କାହିଁକିନା କପୋତିର ପେଟରେ କିଛି ବି ରହୁନଥିଲା, ସେଇଥିପାଇଁ କପୋତର ପୁରା ପରିବାରକୁ ଅସୁବିଧାରେ ରହିବା ପାଇଁ ପଡ଼ିଲା। ପୁଣି ଏମିତି ଦିନ ଆସିଲା କି ସେମାନଙ୍କୁ ଦିନେ ଦୁଇ ଦିନ ଧରି ଉପାସ ରହିବା ପାଇଁ ମଧ୍ୟ ପଡ଼ିଲା। କପୋତ ତା'ର ପତ୍ନୀଙ୍କୁ ସବୁବେଳେ ବୁଝାଇବା ପାଇଁ ଚେଷ୍ଟା କରୁଥାଏ, ଆଜି ତୁମ ପାଇଁ ଏଇଭଳି ଦିନ ଆସିଲା, ତୁମ ପେଟରେ ଯଦି କିଛି ବି କଥା ରହୁଥାନ୍ତା ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। କପୋତର ପତ୍ନୀ କପୋତକୁ କହିଲା, ଦେଖ ମୋ ଉପରେ ରାଗିଲେ କ'ଣ ହେବ, ଆମକୁ ଖାଦ୍ୟ ଦେବା ପାଇଁ ତୁମର ଯଦି କ୍ଷମତା ନାହିଁ ତୁମେ କୁହ, ମୋ ଉପରେ ରାଗିଲେ କ'ଣ ହେବ। କପୋତ ଏଇ କଥାକୁ ନେଇ ବଡ଼ ଚିନ୍ତାରେ ରହିଲା, ଆଉ ଦିନସାରା ବୁଲି ବୁଲି ଜଣେ ସାଧୁଙ୍କ ଆଶ୍ରମରେ ପହଞ୍ଚିଲା। ସାଧୁଙ୍କ ଆଶ୍ରମରେ ପହଞ୍ଚି ସାଧୁଙ୍କୁ ନମସ୍କାର କରି ଚୁପ୍ ହୋଇ ବସି ପଡ଼ିଲା। ସାଧୁ ଯେବେ ଦେଖିଲେ କପୋତଟି ଚୁପ୍ଚାପ୍ ବସିଛି, ସାଧୁ ଜାଣିପାରିଲେ କପୋତଟି କୌଣସି କାରଣକୁ ନେଇ ବଡ଼ ଚିନ୍ତାରେ ଅଛି। ସାଧୁ କପୋତର ପାଖକୁ ଗଲେ, କପୋତକୁ ପଚାରିଲେ, କପୋତ ତୁମର ଏମିତି କ'ଣ ସମସ୍ୟା ଅଛି, ତୁମେ ଏତେ ଚିନ୍ତାରେ ଅଛ, ଲାଗୁଛି କିଛି ବଡ଼ ସମସ୍ୟାରେ ଅଛ। କପୋତ ସାଧୁଙ୍କୁ ନମସ୍କାର କରି ସବୁ କଥା କହିଲା। କପୋତ କହିଲା, ସାଧୁ ମହାରାଜ, ମୋର ସ୍ତ୍ରୀ ଯୋଗୁଁ ମୋତେ ଏମିତି ଦିନ ଦେଖିବାକୁ ପଡ଼ୁଛି, କାହିଁକିନା ମୁଁ ଭାବୁଥିଲି ମୋ ସ୍ତ୍ରୀ ମୋର ଅର୍ଦ୍ଧାଙ୍ଗିନୀ, ମୋ ଜୀବନର ସଙ୍ଗିନୀ, ସେଇଥିପାଇଁ ମୁଁ ତାକୁ ସବୁକିଛି କହିଦେଉଥିଲି, କିଛି ବି କଥା ତା ଆଗରେ ଲୁଚାଉନଥିଲି। ସାଧୁ ମହାରାଜ କପୋତଠାରୁ ସବୁକିଛି ଶୁଣିସାରିବା ପରେ କହିଲେ, ଇଏ ହେଉଛି ତୁମ ଜୀବନର ବଡ଼ ଭୁଲ, ଇଏ ତୁମର ମୂର୍ଖତା। ତୁମକୁ ଜଣା ଅଛି କି ତୁମର ସ୍ତ୍ରୀ ଅତି ସରଳ, ତା ପେଟରେ କେବେ କିଛି କଥା ରୁହେ ନାହିଁ, କହୁଥିବା କଥାକୁ ମଧ୍ୟ ଭୁଲିଯାଏ, ତ ତୁମକୁ ଏମିତି କିଛି କଥା ତାଙ୍କୁ କହିବାର ନଥିଲା ଯେଉଁ କଥାକୁ କହିବା ଦ୍ୱାରା ତୁମର ଅସୁବିଧା ହେବ, ତୁମେ ବିପଦରେ ପଡ଼ିପାର, ଏମିତି କଥା ନିଜ ଭିତରେ ରଖିବା ଦରକାର। ସାଧୁ ମହାରାଜ କପୋତକୁ କହିଲେ, କପୋତ ତୁମେ ମନ ଦେଇ ଶୁଣ, ତୁମକୁ ମୁଁ ଏମିତି ସାତଟି କଥା କହିବି, ଯଦି ତୁମେ ତୁମ ଜୀବନରେ ଏଇ ସାତଟି କଥାକୁ କାମରେ ଲଗାଇବ, ସାତଟି କଥାକୁ ମନରେ ରଖିବ, ଜୀବନରେ କେବେ ବି ଦୁଃଖ ପାଇବନି। ପ୍ରଥମ କଥା ସାଧୁ ମହାରାଜ କପୋତକୁ କହିଲେ, ନିଜର ଦୁଃଖ ସମୟ ଓ ନିଜ ସହିତ ଘଟୁଥିବା ଖରାପ ପରିସ୍ଥିତି ବିଷୟରେ କେବେ କାହାକୁ କିଛି କୁହନ୍ତୁ ନାହିଁ। ଯଦି ଆମର ଦୁଃଖ ସମୟ ଓ ଆମ ସହିତ ଘଟୁଥିବା ଖରାପ ପରିସ୍ଥିତି ବିଷୟରେ ଆମେ କାହାକୁ କିଛି କହୁଛେ, ସେଇ ଲୋକ ସହିତ ଆମର ଯଦି କେବେ କିଛି ଖରାପ ସମ୍ପର୍କ ହୁଏ, ତେବେ ସେଇ ଲୋକ ଆମକୁ ଉପହାସ କରିବ ଓ ଆମ ସହିତ ଘଟିଥିବା ଖରାପ ପରିସ୍ଥିତି ଓ ଦୁଃଖ ସମୟ କଥାକୁ ନେଇ ସେ ଆମକୁ ଅଟହାସ ଉପହାସ୍ୟ କରିବ। ଦ୍ୱିତୀୟ କଥା ସାଧୁ ମହାରାଜ କପୋତକୁ କହିଲେ, ନିଜର ଅତୀତରେ କରିଥିବା ଭୁଲ ଆଉ ଭବିଷ୍ୟତରେ କରିବାକୁ ଥିବା କିଛି ଯୋଜନା ବିଷୟରେ କାହାକୁ ବି କିଛି କହିବା କଥା ନୁହେଁ। ଯଦି ଆପଣ ଆପଣଙ୍କ ଭବିଷ୍ୟତରେ କରିଥିବା ଭୁଲ କାହା ଆଗରେ କହୁଛନ୍ତି, ଶୁଣିବା ଲୋକ ଆପଣଙ୍କ କରିଥିବା ଭୁଲକୁ ନେଇ ଆପଣଙ୍କୁ ଛୋଟ କରିବା ପାଇଁ ଚେଷ୍ଟା କରିବ, ଆଉ ଆପଣ ଯଦି ଆପଣଙ୍କ ଭବିଷ୍ୟତରେ କିଛି କରିଥିବା ଯୋଜନା ବିଷୟରେ କାହାକୁ କହୁଛନ୍ତି, ହୁଏତ ଆପଣ କରିବା ଆଗରୁ ଆପଣଙ୍କ ସାମ୍ନା ଲୋକ କରିଦେଇପାରେ, ଆଉ ଆପଣଙ୍କୁ ସବୁବେଳେ ହାରିବା ପାଇଁ ପଡ଼ିପାରେ।
ତୃତୀୟ କଥା, ସାଧୁ ମହାରାଜ କପୋତକୁ କହିଲେ, ନିଜର ଘର କଥା ଅନ୍ୟ କାହା ଆଗରେ କହିବା କଥା ନୁହେଁ। ଆପଣଙ୍କ ଘରେ ଯାହା ବି କିଛି ହେଉଛି, ପତି ପତ୍ନୀ ଭିତରେ ହେଉଛି, ପିତାପୁତ୍ର ଭିତରେ ହେଉଛି, ସେ କଥାକୁ କାହାର ଆଗରେ କୁହ ନାହିଁ। ଆପଣ ଯଦି ଆପଣଙ୍କ ଘର କଥା ଅନ୍ୟ କାହା ଆଗରେ କହୁଛନ୍ତି, ସମାଜରେ ଥିବା ଆପଣଙ୍କ ମାନ ସମ୍ମାନ ହରାଇବାକୁ ପଡ଼ିପାରେ, କେବେ ବି ସମାଜରେ ମୁଣ୍ଡ ଟେକି ଚାଲିପାରିବେନି। ସେଇଥିପାଇଁ ନିଜର ଘର କଥାକୁ କେବେ ବି କାହାକୁ କୁହନ୍ତୁ ନାହିଁ। ଚତୁର୍ଥ କଥା, ସାଧୁ ମହାରାଜ କପୋତକୁ କହିଲେ, ନିଜେ ରୋଜଗାର କରୁଥିବାର ଜାଗା, ନିଜେ ଇନକମ୍ କରୁଥିବାର ଜାଗା ବା ନିଜେ କେଉଁଠାରୁ କିଛି ଆଣୁଥିବାର ଜାଗା ଅନ୍ୟ ଲୋକକୁ କହିବା କଥା ନୁହେଁ। ଆପଣ ଯଦି କେଉଁଠୁ କିଛି ସଂଗ୍ରହ କରୁଛନ୍ତି, ସାମ୍ନାବାଲାକୁ କହନ୍ତୁ ନାହିଁ। ଆପଣ ଯଦି କହୁଛନ୍ତି, ହୁଏ କପୋତ ପରି ଆପଣ ବି ସମସ୍ୟାରେ ପଡ଼ିପାରନ୍ତି। ପାଞ୍ଚ ନମ୍ବର କଥା, ସାଧୁ ମହାରାଜ କପୋତକୁ କହିଲେ କି ନିଜର କମଜୋରୀ ଆଉ ନିଜର ଶକ୍ତିକୁ କେବେ କାହା ଆଗରେ କହିବା କଥା ନୁହେଁ। ଆପଣ ଯଦି ଆପଣଙ୍କ କମଜୋରୀ କାହାକୁ କହୁଛନ୍ତି, ହୁଏତ ଆପଣଙ୍କ ଶତ୍ରୁ ଆପଣଙ୍କ ଠାରୁ ଫାଇଦା ଉଠାଇପାରେ। ଆଉ ଆପଣ ଯଦି ଆପଣଙ୍କ ଶକ୍ତି ବିଷୟରେ କାହାକୁ କିଛି କହୁଛନ୍ତି, ହୁଏତ ସାମ୍ନାବାଲା ଆପଣଙ୍କ ଶକ୍ତିଠାରୁ ନିଜକୁ ଅଧିକ ଶକ୍ତିଶାଳୀ କରିପାରେ ଆଉ ଆପଣଙ୍କୁ ଶକ୍ତିବିହୀନ କରିଦେଇପାରେ। ନିଜର ଦୁର୍ବଳତା ଓ ନିଜର ଶକ୍ତି ବିଷୟରେ କେବେ ବି କାହାକୁ କହିବା କଥା ନୁହେଁ। କେତେ ବି ଘନିଷ୍ଠ ମିତ୍ର ହେଉନା କାହିଁକି, ନିଜର ଶକ୍ତି ଓ ନିଜର ଦୁର୍ବଳତା କେବେ ବି କାହାକୁ କୁହନ୍ତୁ ନାହିଁ। ଛଅ ନମ୍ବର କଥା, ସାଧୁ ମହାରାଜ କପୋତକୁ କହିଲେ, ନିଜର ଜୀବନରେ ନିଜର ମିତ୍ର ଓ ନିଜର ଶତ୍ରୁଙ୍କ ବିଷୟରେ କେବେ କାହା ଆଗରେ କିଛି କୁହ ନାହିଁ। ଯଦି ଆପଣ କାହାକୁ ଆପଣଙ୍କ ମିତ୍ର ବିଷୟରେ କହୁଛନ୍ତି, ହେଇପାରେ ଭବିଷ୍ୟତରେ ସେଇ ଲୋକ ଆପଣଙ୍କ ମିତ୍ରତା ଶେଷ କରିଦେବ ଆଉ ସେଇ ଲୋକ ଆପଣଙ୍କ ମିତ୍ରତାକୁ ଆପଣଙ୍କ ଶତ୍ରୁରେ ବଦଳେଇଦେବ। ସେଇଥିପାଇଁ ଆପଣଙ୍କ ମିତ୍ର ବିଷୟରେ କାହା ଆଗରେ କିଛି ବି କୁହନ୍ତୁ ନାହିଁ। ଆଉ ଆପଣ ଆପଣଙ୍କ ଶତ୍ରୁ ବିଷୟରେ ଯଦି କାହାକୁ କିଛି କହୁଛନ୍ତି, ହେଇପାରେ ଆପଣଙ୍କ ଠାରୁ ଶୁଣୁଥିବା ଲୋକ ଆପଣଙ୍କ ଶତ୍ରୁ ସହିତ ମିଶିଯିବ ଆଉ ଆପଣଙ୍କ ଶତ୍ରୁର ଶକ୍ତି ଦ୍ୱିଗୁଣିତ ହୋଇଯିବ। ସେଇଥିପାଇଁ ନିଜର ଶତ୍ରୁ ଓ ନିଜର ମିତ୍ରଙ୍କ ବିଷୟରେ କେବେ କାହା ଆଗରେ କିଛି ବି କୁହନ୍ତୁ ନାହିଁ। ସାତ ନମ୍ବର କଥା, ସାଧୁ ମହାରାଜ କପୋତକୁ କହିଲେ, କପୋତ ଧ୍ୟାନରେ ଶୁଣ, ଦେଇଥିବା ଦାନ ବିଷୟରେ କେବେ ବି କାହାକୁ କିଛି ଜଣେଇବା କଥା ନୁହେଁ। ଡାହାଣ ହାତରେ ଦେଇଥିବା ଦାନ ବାଁ ହାତ ବି ଜାଣିବା କଥା ନୁହେଁ। ଦିଆଯାଇଥିବା ଦାନ ବା ଦେଇଥିବା ଦାନ ବିଷୟରେ କାହାକୁ ଯଦି କିଛି କହୁଛନ୍ତି, ନିଜକୁ ଅନ୍ୟ ସାମ୍ନାରେ ବଡ଼ କରିବା ପାଇଁ, ଦେଖେଇ ହେବା ପାଇଁ ଦେଇଥିବା ଦାନ ବିଷୟରେ ଅନ୍ୟ ଆଗରେ ଯଦି କାହାକୁ କିଛି କହୁଛନ୍ତି, ତେବେ ସେଇ ଦେଇଥିବା ଦାନର ମୂଲ୍ୟ କିଛି ରହେ ନାହିଁ, ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। ତେଣୁ ଦେଇଥିବା ଦାନ ବିଷୟରେ କେବେ କାହା ଆଗରେ କିଛି କୁହନ୍ତୁ ନାହିଁ। ଏହି ସାତଟି କଥା ସାଧୁ ମହାରାଜ କପୋତକୁ କହିଲେ, ଆଉ କପୋତ ମଧ୍ୟ ସାଧୁ ମହାରାଜ କହିଥିବା କଥାକୁ ମନରେ ରଖିଲା ଆଉ ତାର ସ୍ତ୍ରୀକୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥା କହିଲା ନାହିଁ। ଆଉ ଧୀରେ ଧୀରେ କପୋତର ଜୀବନ ଆଗ ଭଳି ସୁଖମୟ ହୋଇଗଲା। କପୋତ ନିଜର ପରିବାର ସହିତ ଖୁସିରେ ଜୀବନ କାଟିଲା। ଆପଣ ବି ଜୀବନରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ସାଧୁ ମହାରାଜ କହିଥିବା ଏହି ସାତଟି କଥାକୁ ମନରେ ରଖନ୍ତୁ ଓ କାମରେ ଲଗାନ୍ତୁ, ଜୀବନରେ ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥିବ। ଏମିତି କିଛି ଭଲ ଭଲ ଶିକ୍ଷା ଦେଲା ଭଳି କାହାଣୀ, ଜୀବନକୁ ପରିବର୍ତ୍ତନ କଲା ଭଳି କାହାଣୀ ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣଙ୍କ ସୁନ୍ଦର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।